ଜୟ ଜଗନ୍ନାଥ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଥିବେ ଶୀତ ସକାଳର କୁହୁଡ଼ିଆ କୁହୁଡ଼ିଆ ସକାଳ। ବର୍ତ୍ତମାନ ଖରା ବି ଆସିଯାଇଛି ଆଉ ଦେଖିପାରୁଥିବେ କେତେ କୁହୁଡ଼ି ପଡ଼ିଛି, ଶୀତ ବି ଲାଗୁଛି। ଆଉ ଶୀତ ସକାଳର ଖରାରେ ବସିବା ମଜା କିଛି ଅଲଗା। ତ ଆପଣମାନେ ଦେଖିପାରୁଥିବେ ମୁଣ୍ଡରେ କେତେ ରୁମ୍ପି ହେଇଯାଇଛନ୍ତି। ଆର ସଲ୍ୟୁସନ୍ ବାହାର କରିବା ପାଇଁ ମନେ କେତେ ଆଇଡ଼ିଆ ଆସିଲା। ତ ସାଙ୍ଗେ ସାଙ୍ଗେ ଫଟାଫଟ ଦା ଖଣ୍ଡେ ଧରିକିରି ବାହାରି ପଡ଼ିଲି। ଏପଟେ ମୁଁ ଆଲୋଭେରା ଗଛ ଲଗେଇଥିଲି, ତ ଦେଖନ୍ତୁ କେତେ ସାରା ଗଛ ହେଇଯାଇଛି। ଆଉ ଏପଟୁ ଖଣ୍ଡେ ଦୁଇ ଖଣ୍ଡ କଟାକଟି କରିଦେଲି। ଆଉ ଆପଣ ଦେଖିପାରୁଥିବେ କେତେ ଗଛ ହେଇଯାଇଛି। ଏପଟେ କାଟିକି ନେଇ ଆସିଛି। ଆଉ ଏପଟେ ସାଙ୍ଗେ ସାଙ୍ଗେ ବୋଉକୁ ଦେଇଦେଲି, କାମରେ ଲଗେଇଦେଲି। ବୋଉ ମୋର ସବୁ ଯାକ ଇଏ କରିଦେଇଛି, କେତେ ସାରା ଆଲୋଭେରା ରସ ବାହାର କରିଦେଇଛି। ତ ଏପଟେ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି, ଦେଖିପାରୁଥିବେ। ଆଉ ଏପଟେ କେତେ ସାରା ଜେଲି ବାହାରି ଯାଇଛି। ଏପଟେ ଫଟାଫଟ ବୋଉ ସେ ଜେଲିକି କ'ଣ କଲା କି ମୁଣ୍ଡରେ ଲଗେଇଦେଲା। ଆଉ ରୁମ୍ପି ପାଇଁ ବହୁତ ଭଲ, ଆପଣମାନେ ବି ଟ୍ରାଏ କରନ୍ତୁ। ଯାହା ବାକି ବଞ୍ଚିଥିଲା ଜେଲି ତାକୁ ମୁହଁରେ ଲଗେଇଦେଲି। ଆଲୋଭେରା ଜେଲ୍ କିଣିବା